ଯେଉଁ ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯାଉଛନ୍ତି ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନେ ଏହି ପାଞ୍ଚଟି କାର୍ଯ୍ୟ ନ କଲେ ଆପଣମାନେ ପସ୍ତେଇବେ। ତ ଆପଣମାନଙ୍କୁ ଘର ମିଳିବନି କିମ୍ବା ଆପଣମାନଙ୍କୁ ୱାର୍କ ଅର୍ଡ଼ର ଆସିବାରେ ବହୁତ ବିଳମ୍ବ ହେବ। ତା ସହିତ ଆପଣଙ୍କର ନାମ ଯଦି ଫାଇନାଲ ଲିଷ୍ଟରେ ରହିଛି ୱାର୍କ ଅର୍ଡ଼ରରେ ଆପଣମାନଙ୍କର ନାମ ମଧ୍ୟ ନ ଆସିପାରେ। ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆସିଛି ପ୍ରତ୍ୟେକ ହିତାଧିକାରୀ ମାନେ ଜାଣିବା ନିହାତି ଜରୁରୀ। ବିଶେଷ କରି ଯେଉଁମାନଙ୍କର ନାମ ଡ୍ରାଫ୍ଟ ଲିଷ୍ଟରେ ରହିଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯାଉଛନ୍ତି, ଯେଉଁ ହିତାଧିକାରୀ ଘରକୁ ବ୍ଲକ ସ୍ତରୀୟ ଯେଉଁ 3 ଜଣିଆ କମିଟି ରହିଛନ୍ତି ଫାଇନାଲ ସର୍ଭେ କରିବା ପାଇଁ ଯିବେ, ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଏହି 5ଟି ଗୁରୁତ୍ୱପୂର୍ଣ୍ଣ ସୂଚନା ନ ଜାଣିଲେ ଆପଣମାନେ ନିଶ୍ଚୟ ପସ୍ତେଇବେ। ଥମ୍ବନେଲ ଦେଖି ଆପଣମାନେ ନିଶ୍ଚୟ ଜାଣିବାକୁ ପାଉଥିବେ। ତ ବର୍ତ୍ତମାନ କ'ଣ ରହିଛି 5ଟି ଜରୁରୀ ଗୁରୁତ୍ୱପୂର୍ଣ୍ଣ ସୂଚନା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବିସ୍ତାର ରୂପେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ରଥମ କରି ଯଦି ଆପଣମାନେ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଆପଣମାନେ ପ୍ରଥମେ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ପଞ୍ଚାୟତ ଅଫିସରେ ଡ୍ରାଫ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ। କାହିଁକି ଚେକ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ ସେଇ ଡ୍ରାଫ୍ଟ ଲିଷ୍ଟରେ କିଛି ହିତାଧିକାରୀଙ୍କର ନାମ ରହିଛି, କିଛି ହିତାଧିକାରୀଙ୍କର ନାମ ନାହିଁ। କିଛି କହିବାକୁ ଗଲେ ଯୋଗ୍ୟ ହିତାଧିକାରୀଙ୍କର ନାମ ରହିଛି, ଆଉ କିଛି ଅଯୋଗ୍ୟ ହିତାଧିକାରୀଙ୍କର ନାମ ରହିଛି, ଆଉ କିଛି ଯୋଗ୍ୟ ହିତାଧିକାରୀଙ୍କର ନାମ ମଧ୍ୟ ସେ ଡ୍ରାଫ୍ଟ ଲିଷ୍ଟରେ ନାହିଁ। ତ ସର୍ବପ୍ରଥମେ ଆପଣମାନେ ସେଇ କାର୍ଯ୍ୟଟିକୁ କରନ୍ତୁ। ଡ୍ରାଫ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଥରେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଯଦି ଆପଣମାନଙ୍କର ନାମ ଅଛି ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ନାମ ନାହିଁ ତାହେଲେ ଆପଣ କ'ଣ କରିବେ? ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି ଆପଣ ପୂରଣ କରୁନାହାନ୍ତି, କୌଣସି ଗୋଟିଏ ଯୋଗ୍ୟତା ମାନଦଣ୍ଡ ଆପଣମାନେ ପୂରଣ କରୁନାହାନ୍ତି, ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯଦି ଡ୍ରାଫ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ରହିଛି, ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି ମନ୍ତ୍ରୀ ମହାଶୟ ସୂଚନା ଦେଇଛନ୍ତି, ତ 1,20,000 ଟଙ୍କା ଆବାସ ଘର ପାଇଁ ମିଳେ। କିନ୍ତୁ ଏଥର ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆପଣ ଘର ତିଆରି କରିବେ ତାର ଆର୍ଥିକ ସହାୟତା ରାଶି ବୃଦ୍ଧି କରାଯାଇଛି। 1,80,000 ଟଙ୍କା ହିତାଧିକାରୀକୁ ମିଳିବ ବୋଲି ମନ୍ତ୍ରୀ ମହାଶୟ ମଧ୍ୟ ସୂଚନା ଦେଇଥିଲେ। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହ ମଧ୍ୟ ଦେଖେଇଥିଲି। ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେଉଁ ଆସିଛି ସାମ୍ନାକୁ, ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମାନେ ଜାଣିବା ନିହାତି ଜରୁରୀ। ତ ଆବାସ ଘର ଯଦି ଆପଣମାନେ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଏହି 5ଟି ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି ଆପଣମାନଙ୍କୁ ମୁଁ ଜଣେଇବି ବିସ୍ତାର ରୂପେ। ଧ୍ୟାନ ସେ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ, ଯାହାଫଳରେ ସବୁକିଛି ଆପଣମାନେ ବୁଝିବା ପାଇଁ ସକ୍ଷମ ହେଇପାରିବେ। ତ 1 ନମ୍ବରରେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁବି ଯେ ପ୍ରଥମେ ଆପଣମାନେ ନିଜର ଯୋଗ୍ୟତା ଓ କାରଣ ଆପଣ ଯାଞ୍ଚ କରନ୍ତୁ। ତାଲିକା ଆପଣମାନେ ଦେଖନ୍ତୁ, ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ବା ଆବାସ ପ୍ଲସ୍ ଆପ୍ଲିକେସନରେ ରେଜିଷ୍ଟର ହୋଇଥିବା ରିଜେକ୍ଟ ଲିଷ୍ଟ କାରଣ ଆପଣମାନେ ଯାଞ୍ଚ କରନ୍ତୁ। ତ ଏଠି ଆପଣମାନେ 2ଟି କାମ କରିବେ। ପ୍ରଥମତଃ ଆପଣମାନେ ତାଲିକାଟିକୁ ଯାଞ୍ଚ କରିବେ। ତାଲିକାଟିକୁ ଯାଞ୍ଚ କରିବେ ପଞ୍ଚାୟତ ଅଫିସକୁ ଯାଇ। ତାଲିକାରେ ଯଦି ଆପଣମାନଙ୍କର ନାମ ନାହିଁ ତାହେଲେ ଆପଣମାନେ କ'ଣ କରିବେ? ଆବାସ ପ୍ଲସ୍ ଆପ୍ଲିକେସନକୁ ଆସିବେ। ଆପ୍ଲିକେସନକୁ ଆସିଲା ପରେ ସେଠି ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ଡ୍ରାଫ୍ଟ ଲିଷ୍ଟରେ ନାମ ନାହିଁ ତାହେଲେ ଆପଣମାନେ ରିଜେକ୍ଟ ଲିଷ୍ଟ ମାନେ ଖାରଜ ତାଲିକାରେ ଆପଣମାନଙ୍କର ନାମ ଅଛି କି ନାହିଁ ଥରେ ଚେକ୍ କରିନେବେ। ଯଦି ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ରହିଛି, ଏହାର କାରଣ ମଧ୍ୟ ଜାଣନ୍ତୁ। ମେନସନ୍ ରହିଥିବ ଯେ କ'ଣ ପାଇଁ ଆପଣମାନଙ୍କର ରିଜେକ୍ଟ ହୋଇଛି। ଆପଣ ଜାଣିଥିବେ ସୁଭଦ୍ରା ଯୋଜନାରେ
ଅନେକ ଯୋଗ୍ୟ ହିତାଧିକାରୀଙ୍କର ନାମ ବାଦ ପଡ଼ିଯାଇଥିଲା। ତ ସେମାନେ କ'ଣ କରିଥିଲେ, ଗ୍ରିଭାନ୍ସ ଦେଇଥିଲେ। ତ ସେଇଭଳି ଯଦି ଆପଣମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି, ଆପଣ ଯୋଗ୍ୟ କିନ୍ତୁ ଆପଣମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ପଳେଇ ଆସିଛି, ସେ କ୍ଷେତ୍ରରେ ଆପଣମାନେ ଗ୍ରିଭାନ୍ସ ଦେବେ। ଗ୍ରିଭାନ୍ସ ଦେବାର ଯେଉଁ ଡେଟ୍ ମଧ୍ୟ ରହିଥିଲା ପଞ୍ଚାୟତ ଅଫିସରେ ଆପଣ ଦାଖଲ କରିଥିବେ, ତାର ଶୁଣାଣି ମଧ୍ୟ ଏବେ ହେବା ପାଇଁ ଯାଉଛି। ତ ଆଉ କିଛି ହିତାଧିକାରୀଙ୍କର ପ୍ରଶ୍ନ ରହିଥିବ, ଯେହେତୁ ଡେଟ୍ ପଳେଇ ଗଲାଣି ତ ଆମେ ଆଉ ଗ୍ରିଭାନ୍ସ ଦେଇପାରିବା କି ନାହିଁ। ଦେଖନ୍ତୁ, ଆପଣ ଗ୍ରିଭାନ୍ସ ଏଠି ଦେଇପାରିବେନି, ବ୍ଲକରେ ଆପଣ ଦେଇପାରିବେ। ଡେଟ୍ ଗଲେ ପରେ ବି ଆପଣମାନେ ଦେଇପାରିବେ। ତ ଯେହେତୁ ଆପଣ ଯୋଗ୍ୟ ହିତାଧିକାରୀ, କୌଣସି କାରଣବଶତଃ ଆପଣମାନଙ୍କର ଯେ ରିଜେକ୍ଟ ଲିଷ୍ଟରେ ନାମ ପଳେଇ ଆସିଛି, ତ ଆପଣମାନେ ଜମା ବି ଉରିଡ୍ ନ ହୋଇକି ଯେ ଡେଟ୍ ପଳେଇ ଗଲାଣି ଆମେ ଆଉ ଗ୍ରିଭାନ୍ସ ଦେଇପାରିବାନି, ସେ କଥା ନ ଭାବିକି ଆପଣମାନେ ସିଧା ବ୍ଲକକୁ ଯାଇକି ଗ୍ରିଭାନ୍ସ ଦିଅନ୍ତୁ। ପରବର୍ତ୍ତୀ ସୂଚନାଟି ହେଲା ଯୋଗ୍ୟତା ପ୍ରମାଣ। ଦେଖନ୍ତୁ, ଆପଣଙ୍କ ପାଖରେ କଚ୍ଚା ଘର ଥିବା, ଆୟ ବୃଦ୍ଧି ନଥିବା ଏବଂ କୌଣସି ଚାରି ଚକିଆ ଯାନ ନଥିବା ଭଳି ସରକାରୀ ଯୋଗ୍ୟତା ମାପଦଣ୍ଡର ସମସ୍ତ ପ୍ରମାଣପତ୍ର ପ୍ରସ୍ତୁତି ରଖନ୍ତୁ ଆପଣଙ୍କ ପାଖରେ। ଯଦି ଆପଣଙ୍କ ପାଖରେ ଏସବୁ ପ୍ରମାଣପତ୍ର ପ୍ରସ୍ତୁତି ରହିବନି କିମ୍ବା ଆପଣଙ୍କ ପାଖରେ ରଖିବେନି, ଆପଣଙ୍କର ନାମ ମଧ୍ୟ ଡ୍ରାଫ୍ଟ ଲିଷ୍ଟରେ ଆସିନାହିଁ, ତାହେଲେ ସେ କ୍ଷେତ୍ରରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ ନାହିଁ। ତ ଯୋଗ୍ୟତାର ପ୍ରମାଣପତ୍ର ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପରବର୍ତ୍ତୀ ସୂଚନାଟି ହେଲା ବିଡିଓଙ୍କ ପାଖରେ ଅଭିଯୋଗ କରିବେ, ଅର୍ଥାତ୍ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖରେ ଆପଣମାନେ ଅଭିଯୋଗ କରିବେ। ଗ୍ରାମ ପଞ୍ଚାୟତରେ ଆବାସ ଅଭିଯୋଗ ବାକ୍ସ ଶେଷ ତାରିଖ ଜୁଲାଇ 15 ତାରିଖ ରହିଛି। ଏହି 15 ତାରିଖ ଭିତରେ ଯଦି ଆପଣମାନେ ଅଭିଯୋଗ କରିପାରି ନାହାନ୍ତି, ତ ତାହେଲେ ଆପଣମାନେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦେଖା କରିକି ଅଭିଯୋଗ ମଧ୍ୟ କରିପାରିବେ। ଡେଟ୍ ପଳେଇଗଲା ପରେ ଆପଣମାନେ ଅଭିଯୋଗ କେମିତିକା କରିବେ? ଲିଖିତ ଆବେଦନ ଆପଣମାନେ କରିବେ। ଆପଣଙ୍କ ଅଞ୍ଚଳର ବ୍ଲକ ଉନ୍ନୟନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ ପତ୍ର ପ୍ରସ୍ତୁତ କରନ୍ତୁ। ପରବର୍ତ୍ତୀ ସୂଚନାଟି ହେଲା ଆବାସ ଘର ପାଇବା ପାଇଁ ଆପଣମାନଙ୍କର ଆବଶ୍ୟକ ଦସ୍ତାବିଜ ଡକୁମେଣ୍ଟସ ଗୁଡ଼ିକ କ'ଣ କ'ଣ ଦରକାର। ଆବେଦନ ପତ୍ର ସହ ଆଧାର କାର୍ଡ଼, ଭୋଟର ଆଇଡି, ରେସନ କାର୍ଡ଼, ଜମି ପଟ୍ଟା ଏବଂ ଆପଣମାନଙ୍କର ବର୍ତ୍ତମାନର ଭଙ୍ଗା କଚ୍ଚା ଘରର ଫଟୋ ସଂଲଗ୍ନ କରନ୍ତୁ। ପରବର୍ତ୍ତୀ ସୂଚନାଟି ହେଲା ରିସିପ୍ଟ ରଖନ୍ତୁ। ଦେଖନ୍ତୁ, ବ୍ଲକ ଅଫିସରେ ଏହାକୁ ଜମା କଲା ପରେ ଯେଉଁ ରିସିପ୍ଟ କପି ଅଛି ତାକୁ ଆପଣମାନେ ନିଜ ପାଖରେ ରଖନ୍ତୁ, ଅର୍ଥାତ୍ ପ୍ରାପ୍ତି ସ୍ୱୀକାର ନିଶ୍ଚିନ୍ତ ଭାବରେ ସଂଗ୍ରହ କରିକି ଆପଣମାନେ ରଖନ୍ତୁ। ପରବର୍ତ୍ତୀ ସୂଚନାଟି ହେଲା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କରନ୍ତୁ। ଦେଖନ୍ତୁ, ଯଦି ବ୍ଲକ ସ୍ତରରେ କୌଣସି ସମାଧାନ ନ ହୁଏ, ତେବେ ପ୍ରତି ସୋମବାର ଦିନ ଜିଲ୍ଲା ସଦର ମହକୁମାରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆପଣମାନେ ନିଶ୍ଚୟ ଯାଆନ୍ତୁ। ସେଠାରେ ସିଧାସଳଖ ଜିଲ୍ଲାପାଳଙ୍କୁ ଆପଣଙ୍କର ଯୋଗ୍ୟତା ଥାଇ ମଧ୍ୟ ଘର ନ ମିଳିବା ବିଷୟରେ ଜଣାଇ ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ପରବର୍ତ୍ତୀ ସୂଚନାଟି ହେଲା ଜିଲ୍ଲାପାଳ ଯଦି ଆପଣମାନଙ୍କର କୌଣସି ସମାଧାନ ନ କରିପାରିଲେ, ତାହେଲେ ଆପଣମାନେ କ'ଣ କରିବେ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବା ଅନଲାଇନ୍ ପୋର୍ଟାଲରେ ଅଭିଯୋଗ କରନ୍ତୁ। ପରବର୍ତ୍ତୀ ସୂଚନାଟି, ଯଦି ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଆପଣମାନେ ଅଭିଯୋଗ କଲେ ସେଠି ଆପଣମାନଙ୍କର ସମାଧାନ ହେଇପାରିଲାନି, ତାହେଲେ ଆପଣମାନେ କ'ଣ କରିବେ? କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରିବେ। ଭାରତ ସରକାରଙ୍କ CPGRAMS ପୋର୍ଟାଲକୁ ଯାଇ ଅନଲାଇନ୍ ଅଭିଯୋଗ ଆପଣମାନେ କରନ୍ତୁ।